कहवा अनुजाई मेरा मेरा गोस्वामी नंदलाला बड़पंडा जड़े सहृदय व्यक्ति अत्यधिक खाद्य खाई झील देवी मृत्यु होती तेणु यही सिद्धांत उपनीत हुए नंदलाला बड़पंडा को निर्देश खलास करागला द कोर्ट इज एडजॉर्न्ड
ପାଠ ପଢିବ ବୋଲି ମୁଁ ପର ଘରୁ ପୁରୁଣା ଚିରା ଲୁଗା ମାଗିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରୁ ଭାତ ଦିଅର ମାଗିକି ଆଣିଛି। ଭଲ ଜିନିଷ ମୋ ଝିଅ ଦେଖିଦବ ଖାଇଦବ ମୁଁ ତାକୁ ବୁଝାଏ ମା ଏଇଟା ତ ଦାଦା ଖାଇବେ ତୁ ଖାଆନି। ମୋ ଝିଅକୁ ଲୁଚାଇ ମୁଁ ପୁରା ତମକୁ ଖାଇବାକୁ ଦେଇଛି। ଭଗବାନ କରି ଖାଇଛୁ ଝୋପଡ଼ି ଘରର ମାଟି ଚଟାଣ ଉପରେ ନଡ଼ିଆ ଚାଞ୍ଚୁଟା ମାରିଲେ ଆମେ ସ୍ୱାମୀ ସ୍ତ୍ରୀ ଆରାମରେ ଶୋଇଯାଇଛୁ। ଆଉ ପାହାଡ଼ିଆ ସପନ ଦେଖି ତମ ଭାଇ ଭାରି ଖୁସି ହୁଅନ୍ତି। ଆଉ ପହଞ୍ଚିଆରେ ଚଳତେ ପାହାଡ଼ିଆ ଗୋଟେ ଭଲ ସପନ ଦେଖିଲି। ଆଉ ମୁଁ ତାକୁ ପଚାରି କଣ ଦେଖିଲା? ଆଉ ଏଇ ଚିହ୍ନଟା ନା ଗୋଟେ ବଡ ଓକିଲ ବାବୁ ହେଇଛି। ଏଇ ବାବୁ ମୋ ପାଟିରୁ କଥା ଛଡେଇ ନେଇ କହିଛି মোবাইলটা ওকিল সপন ଦେଖିଛ ମୁଁ ସପନ ଦେଖିଛି ମୋ ଝିଅର চার লাখ টাকা কিছু না আধার কার্ড কিছু পড়ে কৃষ্ণ বলে যাও জীব কৃষ্ণ বলে যাও বিচার সরিবে যদি প্রকৃতরে ভাগবত কষাই দিবে ঝিও দেবী নিশ্চয় ন্যায় পাইবে তুমি সমস্ত শাস্তি পাইব শাস্তি।
ଫୁଲ ଫୁଟି ବହଳି ଯିବ ସେତେବେଳେ ସେମାନେ ଜାଣିପାରନ୍ତି ବିଚାରି ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଛି। ଚିହ୍ନ ବାବୁ ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆଜିଠୁ ଆମେ ତମକୁ ଆଉ କିଛି ବି କହିବୁନି, କିଛି ବି ଚୈତି ଏ ବିଚାର ଦେଖିଲେ ମଣିଷ କରିବା ଦେଖିଲେ ଚାଲି ଚୈତି ଆମେ ଚାଲିଯିବୁ ଚା কৃষ্ণ বলে যাও জীব কৃষ্ণ বলে বুঝিও ଆମକୁ ଅପେକ୍ଷା କରିଥିବେ। ଭାଇ ଆଜି ଆମ ପାଇଁ ଗୋଟେ ଜବରଦସ୍ତ ପାର୍ଟିଟେ ରଖିଛନ୍ତି। ସେ ପାର୍ଟିରେ ଆମେ ନାଚିବା, ଗାଇବା,